ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି 2019ର ନୂଆ BPL କାର୍ଡ ଲିଷ୍ଟ ଆସିଯାଇଛି। ଆପଣମାନେ କିପରି ନିଜ ମୋବାଇଲରେ ତାହା ଡାଉନଲୋଡ଼ କରିପାରିବେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ବହୁତ ସାରା ଇନଫର୍ମେସନ୍, ଜବ୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ନିଜର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲାପରେ ସର୍ଚ୍ଚ ବାର୍କୁ ଯିବେ, ସର୍ଚ୍ଚ ବାର୍କୁ ଯାଇକି ସର୍ଚ୍ଚ କରିନେବେ SECC। ତ ଦେଖନ୍ତୁ ସର୍ଚ୍ଚ ବାର୍କୁ ଯିବେ, ସର୍ଚ୍ଚ ବାର୍କୁ ଯାଇକି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ SECC। ଲେଖିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ତ ଲେଖିକି ସର୍ଚ୍ଚ କଲାପରେ ଦେଖନ୍ତୁ ସବା ଉପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଏଇଭଳି ଭାବେ ଲିଙ୍କ୍ ଆସିବ। ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲାପରେ ଆପଣମାନଙ୍କୁ ଏଠି ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଠି ଆପଣଙ୍କର ଜିଲ୍ଲା, ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ଅପ୍ସନ୍ ଅଛି। ଫାଷ୍ଟ ଆପଣମାନେ ନିଜ ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ, ମୁଁ ସିଲେକ୍ଟ କରିନେଉଛି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେଉଛି ଫାଷ୍ଟ ଦେଖନ୍ତୁ ସିଲେକ୍ଟ କରିନେଲେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଯାହା ବି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲାପରେ ତାପରେ ଆପଣଙ୍କ ତହସିଲ ସିଲେକ୍ଟ କରିଦେବେ, ତହସିଲ ସିଲେକ୍ଟ କଲେ ଗ୍ରାମ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲାପରେ ଆପଣମାନେ ଦେଖିବେ ଏଠିକୁ ଫର୍ମ ଲିଷ୍ଟ ଆସିଯାଉଛି। ତ ଦେଖନ୍ତୁ ଏଠି କିପରି ଭାବେ ଅଲଗା ଭାବରେ ଆସିଛି, ତ ମୁଁ ଏଠି ଚେଞ୍ଜ କରିନେଉଛି, ଆଉ ଟିକିଏ ଏଠି ଓଡ଼ିଶା ଥାଉଁ। ତ ଏଠି ଡିଷ୍ଟ୍ରିକ୍ଟ ଅଲଗା ସିଲେକ୍ଟ କରିନେଉଛି, ଆପଣଙ୍କର କେନ୍ଦ୍ରାପଡ଼ା କରିନେଉଛି, ତାପରେ ତହସିଲ କରିନେଉଛି, ତାପରେ ଗ୍ରାମ ପଞ୍ଚାୟତ, ତାପରେ ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ ସବମିଟ୍ କଲାପରେ ଦେଖନ୍ତୁ ଏଇଭଳିଆ ଲିଷ୍ଟ ଆସିଯାଇ, ଦେଖନ୍ତୁ ସମସ୍ତଙ୍କ ନାଁ ଏଠି ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ନୂଆ ଲିଷ୍ଟ, ତ ସମସ୍ତଙ୍କ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଦୁଇଟା ଅପ୍ସନ୍ ଅଛି, ଗୋଟେ ଅଛି ଡାଉନଲୋଡ଼୍ ଇନ୍ ଏକ୍ସେଲ୍, ଯଦି ଆପଣ ଏଠି କ୍ଲିକ୍ କରିବେ ଆପଣଙ୍କ ଏକ୍ସେଲ୍ ଫାଇଲ୍ରେ ସେଇଟା ଡାଉନଲୋଡ଼୍ ହୋଇଯିବ ଫାଇଲ୍ଟା। ଆଉ ଗୋଟେ ଅଛି ପ୍ରିଣ୍ଟ ଅପ୍ସନ୍, ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ପ୍ରିଣ୍ଟ କରିକି ମଧ୍ୟ ଏଇ ପେଜ୍କୁ ଆପଣମାନେ ପ୍ରିଣ୍ଟ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳି ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।